ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ଆତଙ୍କ। ଯାହାକି ଦିନ ଦ୍ୱିପହରରେ କେତେବେଳେ କାହା ଡିକି ଭାଙ୍ଗି ଲୁଟ୍ କରୁଛନ୍ତି ତ ଆଉ କେତେବେଳେ କାହା ଦୋକାନ ଭିତରେ ପଶି ଲୁଟି ନେଉଛନ୍ତି। ସେହି କ୍ରମରେ ଆଜି ଦିନ 12ଟା ସମୟରେ ସୋର ଥାନା ମଙ୍ଗଳପୁର ଅଞ୍ଚଳରେ କେନାଲ କାମ କରୁଥିବା ଆର୍କେଡି କନଷ୍ଟ୍ରକ୍ସନ୍ କମ୍ପାନୀର କ୍ୟାସିୟର ଆଶିଷ କୁମାର ସ୍ୱାଇଁ ସୋର ଷ୍ଟେଟବ୍ୟାଙ୍କ ଶାଖାରୁ 2,87,500 ଟଙ୍କା ଉଠାଇ ମଙ୍ଗଳପୁର ଫେରୁଥିବା ବେଳେ ଦହିପୁର ଛକରେ ଥିବା ଶନି ମନ୍ଦିର ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଆଶିଷଙ୍କ ଆଗରେ ଗାଡ଼ି ଆଡ଼ା ପକାଇବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ପାଖରେ ଥିବା ଟଙ୍କା ବ୍ୟାଗ୍କୁ ଝାମ୍ପି ନେବା ସହ ଆଶିଷଙ୍କୁ ମାଡ଼ ମାରି ତଳେ ପକାଇ ତାଙ୍କ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ତେଣୁ ଏହି ଘଟଣାକୁ ନେଇ ସୋର ଥାନାରେ ଅଭିଯୋଗ କରାଯିବା ପରେ ସୋର ପୁଲିସ ଏହାର ଛାନଭିନ୍ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ପୂର୍ବରୁ ଏକ ଲୁଗା ଦୋକାନରୁ 50 ଟଙ୍କିଆ ଚେଞ୍ଜ ମାଗିବା ବାହାନରେ 60,000 ଟଙ୍କା ଲୁଟି ନେଇଥିବା ବେଳେ ଆଜି ପୁଣି ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେବା ଘଟଣା ସୋର ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୋର ଯେଉଁ SBI ବ୍ୟାଙ୍କ କ୍ୟାସ୍ ଡ୍ରପ୍ କରିକି ଯାଉଥିଲି ବାଇକ୍ ମୋଟରସାଇକେଲରେ, ସେ ଯେଉଁ ଶନି ମନ୍ଦିର ପାଖରେ ଗୋଟେ ଗାଡ଼ିରେ ମୋଟରସାଇକେଲରେ ଆସିଲେ ତିନି ଜଣ ଦୁର୍ବୃତ୍ତ ଆସିକରି ରିଭଲଭର୍ ଦେଖାଇଲେ ଏବଂ ଭିଜେଲ ଦେଖାଇକରି ରିଭଲଭର୍ ମୁଣ୍ଡରେ ଲଗାଇକି ମୋ ବ୍ୟାଗ୍ ଛଡ଼ାଇ ନେଇ ପଳାଇଲେ। 2,77,500 ସିଏ ତିନି ଜଣ ଥିଲେ। ତା ଦ୍ୱାରା ମୁଁ ଜାଣିବାରେ ମୁଁ ମୋର ଗାଡ଼ି ଚଲାଉଥିଲି, ସେମାନେ ହଠାତ୍ ଆସିଲେ ମୋ ଗାଡ଼ି ଆଗରେ ଗାଡ଼ିଟା ବାଟିଲି, ମୋ ହାତରୁ ଗାଡ଼ି ଏକା ଥିଲା, ବାଇକ୍ଟା ଛଡ଼ାଇ ନେଇଗଲେ, ଯେଉଁ ଚାବିଟା ଛଡ଼ାଇ ନେବେ କ'ଣ, ଯେଉଁ ଚାବିଟାକୁ ମାଡ଼ି ବସିକି କ'ଣ ମୋତେ ଗୋଟେ ଧକ୍କା ପକାଇଲେ ଏବଂ ରିଭଲଭର୍ ଲଗାଇଦେଲେ। ଏପଟେ ତଳେ ଜଣେ ଭିଜାଲ ଲଗାଉଥିଲା, ସେ ସୋର ପଟୁ ବାଗୁଡ଼ି ଆଡ଼କୁ ଯେଉଁ ରୋଡ଼ ଯାଇଛି ସେ, ହଁ ପୁଣି ବ୍ୟାକ୍ କରି ଆସିଲେ ସେମାନେ ପୁଣି। ସେମାନେ ଆସିଲେ ଗାଡି ନେଇକି, ଆଉ ଦିଟା ଗାଡି ତାଙ୍କ ଗୋଟେ ଗାଡିଟା ଆଉ ଗୋଟେ ଗାଡିଟା ନେଇକି ପଳେଇଗଲେ। ସାର୍ କହୁଛନ୍ତି ମୋର ଟଙ୍କା ଚୋରି, ହଁ ବ୍ୟାଗ୍ ସହ ନେଇଗଲେ ପାଉଣ୍ଡ ଦେଉଛନ୍ତି, ଧରୁଛୁ ଆମେ କାହାକୁ କହିବା, ସେ ତ ବନ୍ଧୁକ ଦେଖାଉଛନ୍ତି, ସେ କହିବା କଥା।